ମନାଲିରେ ଯେଉଁ ଆମେ ହୋଟେଲ ନେଇଛେ ତ ସେଇଟା ଏକାଥରେ ଆମେ ପ୍ୟାକେଜ ନେଇଥିଲେ ଯେ ଦିଲ୍ଲୀରୁ ସେମାନେ ପିକଅପ୍ କରିବେ। ଦିଲ୍ଲୀର ତାଙ୍କର ଗୋଟେ ମାନେ ସ୍ପେସିଫିକ୍ ଜାଗାରୁ ପିକଅପ୍ କରିବେ ଆଉ ଏଠି ମନାଲିରେ ବସ୍ ଷ୍ଟାଣ୍ଡରେ ହିଁ ଛାଡ଼ିବେ। ତାପରେ ତାଙ୍କର ମାନେ ପ୍ରୋଭାଇଡ଼ କରନ୍ତି କାର୍ ହଉ ଇଏ ହଉ ତ ସେଥିରେ ଆସିକି ତ ଆମେ ହୋଟେଲରେ ମାନେ ଆମକୁ ଛାଡ଼ିଥିଲା। ତ ଆମ ହୋଟେଲରେ ସକାଳର ବ୍ରେକଫାଷ୍ଟ ଆଉ ରାତିର ମାନେ ଡିନର୍ ପ୍ରୋଭାଇଡ଼ କରନ୍ତି। ତ ବ୍ରେକଫାଷ୍ଟରେ ତ ମୁଁ ଦେଖିନି, ବାକି ଏଇଟା ମୁଁ ଦେଖୁଛି ଡିନରରେ କ'ଣ ପ୍ରୋଭାଇଡ଼ କରନ୍ତି। ତ ଆଜି ଟିକେ ଆମେ ବୁଲାବୁଲି ସାରିକି ଆସିଲା ବେଳକୁ ଲେଟ୍ ହେଇଯାଇଥିଲା, ଲାଇକ୍ 9:30 ହେଇଯାଇଥିଲା। ତ ମାନେ ସବୁ ଟିକେ ଥଣ୍ଡା ହେଇଯାଇଥିଲା ତରକାରୀ। ଫିର୍ ବି ଦେଇଥିଲେ ସାଲାଡ଼ ଦେଇଥିଲେ, ସାଲାଡ଼ରେ କାକୁଡ଼ି, ପିଆଜ, ଗାଜର, ହରା ବାଲା ମିର୍ଚ ନେଇପାରିବ। ମୁଁ ଟିକେ ଆଚାର ନେଇଥିଲି, ରୁଟି ନେଇଥିଲି, ଥିଲା ପନିର ତରକାରୀ, ପନିର କ୍ୟାପ୍ସିକମ୍ ତ ପକେଇକି, ଆଳୁ ଗୋବି ଆଉ କ'ଣ ଥିଲା ଆଉ କିଛି ନାହିଁ। ମୁଁ ଆଚାର ଟିକେ ନେଇଥିଲା ଆଉ ୟେଲୋ ଡାଲ୍ ଥିଲା।